ପୁଅର ଡ୍ରେସ୍ ବି କାଟିଦେଇଛନ୍ତି, ତାଙ୍କର ବି ଲୁଗା କାଢି ରଖିଦେଇଛନ୍ତି, ଚୁଡ଼ି ବି ସେଟ୍ କରିକି ଧୋଇଦେଇଛନ୍ତି। ମୁଁ ବର୍ତ୍ତମାନ ଟ୍ୟୁସନରୁ ଆସିକି କିଛି ବି କରିନି, ଏମିତି ସିମ୍ପଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ମାମୁଙ୍କୁ ପଚାରିକି ଆସିକି। ତ ଏବେ ଯିବା, ମୁଁ ବି ରେଡ଼ି ହେବି, ବାସ୍ ଆଈ ଯିବନି, ଆଈର ଅଣ୍ଟା ରୋଗ ଶୋଇଛି, ସେ କୁଆଡ଼େ ବି ଯାଇପାରୁନି। ତ ପୁଅ ସେପଟରେ ଟ୍ୟୁସନ୍ କରୁଛି, ଏବେ ସବୁ ଜିନିଷ ମାଇଁ ସଜାଡ଼ିକି ମାଇଁ ରେଡ଼ି ହେଇଯାଅ, କାହିଁକିନା ମମିର ମାମୁଁର ବି ଆସୁଛନ୍ତି ଶୀଘ୍ର, ଚାଲନ୍ତୁ ରେଡ଼ି ହେବା। ବର୍ତ୍ତମାନ ମାଇଁ ବି ଆସିଗଲେ, ମମି କହିଲା ଯିବା। ବର୍ତ୍ତମାନ ଟାଇମ୍ 8:22 ହେଇଛି, ଆମେ ବର୍ତ୍ତମାନ ଗୋଟେ କହିଦେ ହାଏ ଫ୍ରେଣ୍ଡ। ଆରେ କଣ ରଖେ, ଆରେ ବସି ହବନି, ରଖେ ରଖେ ଟିକେ ରଖେ ରଖେ। ରାତି 8:30 ଆମେ ଚାଲିଲୁ, ଆସ ଆସ ଗୋଟେ, ତୁ ପଛରେ ବସିଛି ହେଲା, ରାତିରେ ତୁ ପଛରେ ବସିବୁ, ରାତିରେ ଯୁଆଡ଼େ ଯା, ତୁ ପଛରେ ରାତିରେ ତୁ ବାଘ ଭାଲୁ ଦେଖିବୁ, ନହେଲେ ଅନେଇଲୁ ମିସ୍କୁ କହିଦେବି କଥା ମାନେ। ପଛରେ ପଛରେ ମାମୁଁ ଗୋଟେ ପଛରେ ବସିବ, ଆମେ ସମସ୍ତେ ଆସିଗଲୁ, ଆସିଲ କାର୍ରେ, କାର୍ରେ ଆମେ ଯିବୁ ଆଜି, ଆମ କାର୍ ସବୁ ଲାଗୁଛି, ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଏଇଟା ଆମ ଗାଁ ଘର, ଏଇଟା ଗାଁର ଚଉରା, ବର୍ତ୍ତମାନ ଆମେ ଚାଲିଲୁ, ଲାଇଟିଂ କେମିତି ଆସୁଛି, ଲାଇଟିଂ ତ ଆସୁନି, ଏଇଟା ଆସିଲା, ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ ଆମ ପୁରା ଫ୍ୟାମିଲି ପୁରା ଯାଉଛନ୍ତି, ଏଠି ନମିତା ଦି ହାଏ କରିଦିଅ, ପକ୍ଷୀ ହାଏ, ପକ୍ଷୀରେ ସବୁଦିନ ହାଏ, ପକ୍ଷୀ ରେଗୁଲାର ଇନ୍ ବ୍ଲଗ୍ ଦୂରରେ ଥାଇକି ବି। ଦେଖନ୍ତୁ ସେଠି ଯାତ୍ରା ଚାଲିଛି, ନାଇଁ ହଉଥିଲା ଏଇନା ବ୍ଲର୍ ହେଇଗଲା। ଦେଖନ୍ତୁ ଯାତ୍ରା ଚାଲିଛି, ଆଗରେ ମମି ମାଇଁ ସମସ୍ତେ ଯାଉଛନ୍ତି, ଏଠି ଗୁଡ଼ୁ ହେଙ୍ଗା ଘର ଆଗରେ ହିଁ ହେଉଛି। ସକାଳ 6:50 ହେଲାଣି, ଆମେ ଘରକୁ ଯିବୁ। ଦେଖନ୍ତୁ କାର୍ ମାନେ ଏତେ ଶୀତ, ଏପଟେ କାର୍ କେମିତି ହେଇଛି ରୁନ୍ଦା ପଡ଼ି ମାନେ କାର୍ ପୁରା ଓଦା, ପୁରା ଓଦା, ଶୀତ ମାନେ ଏତେ ଶୀତ ହେଉଛି, ତଥାପି ଆମେ ଘରକୁ ଯିବା ହେରି।
हबनी बाहर गोटे पछ गोटे गाधी पूरा पानी पानी हो गई मो एसी के लगे बंद कर घर को चलो कल कि ब्लग से जीक आम जरा देखी से भिड कि गोड़ खेड़ कर पिंडा पक बर्तन आम गाँव रू फेरी हाउ गाय कौन बर्तमान स्थित किसी भल ना आम गाँ रू फेरिक आसिक रेस्ट नेलु तापर ब्लगटा कंटिन्यू करूँ कम कल कि भिडियो हो पारे मामू भी बिलकुल घर ही नाला आपड़ जितकी ड्रामा जो सब पार्ट देखिले किटा आम कि समय पर आसलु हेरी मन भी मन लगलानी तापर मामू तो जमा भी नाला से भोर छटार ही आसला तापर आस आस आम सांगे सांगे घर को आसीगल आपत कही सतटा ही किम्स पळेलु किम्स रो आसी गाइला सखळ हैला आ कोन हो ठीक जमे मामंगर जने भाई हेबे माने मोर बडा हम हेबे तंकर देह बहुत सीरियस हे गला माने हटात आमे एंत तो जाईतिलु सब एंत समस्या आस्तिले मासिंगा भोजिंगा करतां तो खाइतां तो खुशी रास्तां तो किंतु किछि भी करैला नै तापर बहुत हॉस्पिटल भुवनेश्वर रे बुली बुली तंकर एवं कंडीशन टे भल अच्छी किंतु काली किछि ब्लॉग कंटिन्यू हे पाला नै एथि पे कंडीशन टे भल हो ब्लॉग सब कंटिन्यू करवा तो से जाए टे आम ई रोचु कहीं घर कह मन भल ना बहुत सीरीयस देह सो मैंने आईसीयू से एडमिट होगा जाए कथा जाता देखा कौन हो ब्लॉग आसो नेक्स्ट रख।